ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପେଟ ସଫା ପାଇଁ ଗୋଟେ ସୁନ୍ଦର ଘରୋଇ ଉପଚାରଟେ ପ୍ରସ୍ତୁତ କରିଛି। କିଛି ଭାଇ ଭଉଣୀମାନେ ଅଛନ୍ତି, ଠିକ୍ସେ ଖାଆନ୍ତିନି, ଲେଟ୍ ନାଇଟ୍ରେ ଶୁଅନ୍ତି, ଲେଟ୍ ନାଇଟ୍ରେ ଖାଆନ୍ତି, ଠିକ୍ସେ ପାଣି ପିଅନ୍ତିନି, ଠିକ୍ସେ ଖାଦ୍ୟ ହଜମ ହୁଏନି। ତେଣୁକରି ସୁନ୍ଦର ଘରୋଇ ଉପଚାରଟେ ମୁଁ ପ୍ରସ୍ତୁତ କରିଛି। ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେବେ, 2 ଚାମଚ ଭୁସି ନେବେ। ସେହି ଉଷୁମ କ୍ଷୀରରେ 2 ଚାମଚ ଭୁସି ମିଶାଇକି ଗୋଳି ଦେବେ। ଯଦି ଗ୍ୟାସ୍ ସମସ୍ୟା ଅଛି, ଉଷୁମ ପାଣି ଗ୍ଲାସ୍ ନେବେ, 2 ଚାମଚ ଭୁସି, 2 ଚାମଚ ଭୁସି ସେହି ପାଣିରେ ଗୋଳି ଦେବେ। ଖାଇକି ରାତିରେ ଯେତେବେଳେ ଖାଇସାରିବେ, ସେତେବେଳେ ସେହି ଉଷୁମ ପାଣି ସହିତ ଭୁସି ପିଇଦେବେ। ସକାଳୁ ଦେଖିବେ ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। 10ରୁ 15 ଦିନ କଲେ ଗ୍ୟାସ୍ ସମସ୍ୟା, ପେଟ ସଫା ଦୂର ହେବ।